ଥିଲା କୁକୁର ପିଞ୍ଜରା ଭିତରେ ଯୁବତୀ। ଖଟ ବଦଳରେ କୁକୁର ପିଞ୍ଜରାରେ ଶୁଅନ୍ତି। ଆଜ୍ଞା ହଁ, ଯାହା ଶୁଣିଲେ ସତ ଶୁଣିଲେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣା ସମ୍ପୂର୍ଣ୍ଣ ସତ। ଜଣେ ଯୁବତୀ କୁକୁର ପିଞ୍ଜରାରେ ରୁହନ୍ତି। ଖଟ ବଦଳରେ ଯୁବତୀ ଜଣକ କୁକୁର ପିଞ୍ଜରା ଭିତରେ ଶୁଅନ୍ତି। ଏ ଘଟଣାଟି ଘଟିଛି ଆମେରିକାରେ। ଦିନର ଥକାପଣ ଦୂର କରିବାକୁ ଲୋକଙ୍କୁ ଆରାମଦାୟକ ନିଦର ଆବଶ୍ୟକ ଥାଏ। ଖଟ ଉପରକୁ ଗଲା ପରେ ଦିନଯାକର ସବୁ ଶାନ୍ତି ଥାଏ ଟିକେ ଶୋଇପଡ଼ିଲା ପରେ। ତେବେ ନିକଟରେ ଜଣେ 21 ବର୍ଷିଆ ତାଙ୍କର କୁଇନ୍ ସାଇଜ୍ର ଖଟ ବଦଳରେ ସେ କୁକୁର ପାଇଁ ଥିବା ପିଞ୍ଜରାରେ ଶୋଇବାକୁ ଅଧିକ ପସନ୍ଦ କରୁଛନ୍ତି ବୋଲି ନିଜେ କହିଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ପିଞ୍ଜରା ଭିତରେ ରହିବା ପରେ ହିଁ ଶାନ୍ତି ମିଳିଥାଏ। ସେ ସେଠାରେ ଆରାମଦାୟକ ଜୀବନ ବିତାନ୍ତି ବୋଲି କହିଛନ୍ତି। ସେ ସେହି ପିଞ୍ଜରାକୁ ଅତି ସୁନ୍ଦର ଭାବେ ସଜାଇଛନ୍ତି। ତା ଭିତରେ କମ୍ବଳ ଏବଂ ଟେଡି ବିୟର ମଧ୍ୟ ରଖିଛନ୍ତି। 18 ବର୍ଷ ବୟସରୁ ସେ ପିଞ୍ଜରାରେ ଶୋଇ ଆସୁଛନ୍ତି। ଲିଆ ତାଙ୍କ ପିଞ୍ଜରାର ଅନେକ ଭିଡିଓ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଛନ୍ତି। ଯୁବତୀଙ୍କ ନାମ ଲିଆ ପାର୍କର। ସେ ଆମେରିକାରେ ରୁହନ୍ତି। ସୋସିଆଲ ମିଡିଆରେ ଲିଆଙ୍କ ବହୁତ ଫଲୋଅର୍ସ ମଧ୍ୟ ଅଛନ୍ତି। ସୋସିଆଲ ମିଡିଆରେ ସକ୍ରିୟ ଥିବା ଜଣେ ବ୍ୟକ୍ତିଙ୍କ ସହ ସେ ତାଙ୍କ ଜୀବନ ପ୍ରଣାଳୀ ବାବଦରେ କହିଛନ୍ତି। ଆଉ କହୁ କହୁ ତାଙ୍କର ସବୁ କଥା ସେ ତାଙ୍କୁ କହିଦେଇଛନ୍ତି। ଲିଆ ପୋଷ୍ଟ ଟ୍ରୋମାଟିକ୍ ଷ୍ଟ୍ରେସ୍ ଡିଜର୍ଡରେ ପୀଡ଼ିତ ଅଛନ୍ତି। ତାଙ୍କର ଏହିଭଳି ଜୀବନରୁ ରକ୍ଷା ପାଇବା ଏବଂ PTSD ବଢ଼ିବାରୁ ନିଜକୁ ଶାନ୍ତ କରିବାକୁ କୁକୁରର ପିଞ୍ଜରା ବ୍ୟବହାର କରୁଥିବା କହିଛନ୍ତି। ଲିଆ କହିଛନ୍ତି, ସେ ଛୋଟବେଳୁ ଚାପଜନିତ ପରିବେଶରେ ବଢ଼ିଥିବା ବେଳେ ସବୁବେଳେ ସେଥିରୁ ବର୍ତ୍ତିବାକୁ ଆଲମାରୀ ଭଳି ଛୋଟ ଜାଗାର ସନ୍ଧାନ କରିଥାନ୍ତି। ସେଥିପାଇଁ ପରେ ସେ କୁକୁର ପିଞ୍ଜରା ଭିତରେ ରହିବାକୁ ନିଷ୍ପତ୍ତି ନେଲେ। ଆଉ ସେବେଠାରୁ ସେ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ହେବ ପିଞ୍ଜରାରେ ରହି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।